आज मैं एत गुड़ाए पैसा कौन पर चोरेली भिडियो को लास्ट पर्यंत देखले ही जानीपारे। आज सकाଳେ ମୁଁ ଲଙ୍କା ବ୍ୟାଗଟାକୁ ନେଇ ଛାତ ଉପରେ ଯେତେ ସବୁ ଲଙ୍କା ଥିଲା ବ୍ୟାଗରେ ସବୁ ଯାକ ଲଙ୍କା ଶୁଖେଇଦେଲି। ଲଙ୍କା ଶୁଖେଇ ସାରି ତଳକୁ ଆସିକି ଦେଖିଲି ଯେ ବହୁତ ବଡ଼ ଜାହାଜଟେ ଆକାଶରେ ଯାଉଛି, ହେଲେ ମୋ ଆଖିକୁ ତ ଛୋଟ ଦେଖାଯାଉଛି। ଏ ମୋବାଇଲର କ୍ୟାମେରାରେ ବି ତ କିଛି ବି ଜଣା ପଡୁନି। ତାପରେ ମୁଁ ରାଜା ପାଖକୁ ଆସିକି ଦେଖିଲା ବେଳକୁ ରାଜା ଏଠି ପଇସା ଗଣତି କରୁଥିଲା। ରାଜା ପାଖରେ ଏତେ ଗୁଡା ପଇସା ଦେଖିକି ମୋ ମନରେ ଲୋଭ ବଢିଗଲା। ଆଉ 20 ଟଙ୍କା ଧରିକି ମୁଁ ପୁରା ଦୌଡ଼ିକି ଚାଲିଲି। ଆଣିଲା ପରେ ଜଣା ପଡିଲା କି ଏଇଗୁଡାକ ସବୁ ନକଲି ପଇସା ଥିଲା। এই ନକଲି ପଇସା ଯାକ ମୋର କଣ ହବ ଭାବିକି ମୁଁ ପୁଣି ଥରେ ତାକୁ ଆଣିକି ଫେରେଇ ଦେଲି। ଏତେ ଗୁଡାଏ ପଇସା ମୁଁ ମୋ ଜୀବନରେ ବି କେବେ ବି ଦେଖିନଥିଲି, ହେଲେ ଏଇ ଯାକ ତ ସବୁ ନକଲି ନା। ତାପରେ ସ୍ୱାଧୀନ ଗୋଟେ ବଢିଆ ଫୁଲ ତିଆରି କରିଥିଲା, ହେଲେ ଏଇ ଫୁଲଟି କୋଉଥିରେ ତିଆରି କରାହେଇଛି ମୁଁ ତ ଜାଣିନି, ହେଲେ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଏଇଟା କୋଉଥିରେ ତିଆରି ହେଇଛି। ତାପରେ ଦୂରରୁ ଦେଖିଲି ଆମ ଗାଁକୁ କେହି ଜଣେ ଗୋଟେ ଆସିଛି, ତ ପାଖକୁ ଯାଇକି ଜଣା ପଡ଼ିଲା କି ଏଇଟା ଜଣେ ପଟି ବେପାରୀ ଥିଲା। ତ ତାଙ୍କ ପାଖରୁ ମୁଁ ଗୋଟେ ମଶାରୀ ରଖିଲି, କାହିଁକିନା ରାତିରେ ଶୋଇଲା ବେଳେ ବହୁତ ଜୋରସେ ମଶା କାମୁଡ଼ୁଛନ୍ତି, କାହିଁକିନା କରେଣ୍ଟ ବି ରାତିରେ ପଳାଉଛି, ତାର ଠିକ୍ ଠିକଣା ରହୁନି, ତ ସେଥିପାଇଁ। ତ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଯାଆନ୍ତୁ, ତା ସହିତ ଲାଇକ୍, ତା ସହିତ କମେଣ୍ଟ। ତ ରହୁଛି, ଜୟ ଜଗନ୍ନାଥ।